ଭାରତରେ ଆରମ୍ଭ ହେଲା ରୁଷିଆନ୍ କୋଭିଡ୍ ଟିକା ସ୍ପୁଟନିକ୍ ଭି'ର ଉତ୍ପାଦନ। ଉତ୍ପାଦନ ଆରମ୍ଭ କରିଛି ଭାରତୀୟ ଫର୍ମା କମ୍ପାନୀ ପାନାସିଆ ବାୟୋଟେକ୍ ଲିମିଟେଡ୍। ବର୍ଷକୁ 10 କୋଟି ଟିକା ଉତ୍ପାଦନ କରିବ ଏହି କମ୍ପାନୀ। ଅନୁମୋଦନ ଅପେକ୍ଷାରେ ଏକ ଡୋଜ୍ ବିଶିଷ୍ଟ ଟିକା ସ୍ପୁଟନିକ୍ ଲାଇଟ୍। ଏଣିକି ଦୂର ହେବାକୁ ଯାଉଛି ଭାରତର ଟିକା ଅଭାବ। ରୁଷିଆର କୋଭିଡ୍ ଟିକା ସ୍ପୁଟନିକ୍ ଭି ଭାରତରେ ଆରମ୍ଭ କରିଛି ତା'ର ଉତ୍ପାଦନ। ଏ ବିଷୟରେ ସୋମବାର ଦିନ ପ୍ରକାଶ କରିଛି ଏହି ଟିକାକୁ ଅନ୍ତର୍ଜାତୀୟ ସ୍ତରରେ ମାର୍କେଟିଂ କରୁଥିବା ସଂସ୍ଥା ରୁଷିଆନ୍ ଡାଇରେକ୍ଟ ଇନ୍ଭେଷ୍ଟମେଣ୍ଟ ଫଣ୍ଡ ବା RDIF। ସ୍ପୁଟନିକ୍ ଭି ଟିକା ଭାରତୀୟ ଫର୍ମା କମ୍ପାନୀ ପାନାସିଆ ବାୟୋଟେକ୍ ଲିମିଟେଡ୍ ଦ୍ୱାରା ପ୍ରସ୍ତୁତ କରାଯାଇଛି। ଉତ୍ପାଦିତ ହୋଇଥିବା ପ୍ରଥମ ବ୍ୟାଚ୍ ଟିକାର ଗୁଣାତ୍ମକ ପରୀକ୍ଷା ପାଇଁ ଏହାର ମୂଳ ପ୍ରସ୍ତୁତକାରୀ କମ୍ପାନୀ ମସ୍କୋର ଗାମାଲିଆ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ଅଫ୍ ଏପିଡେମିଓଲୋଜିକୁ ପଠାଯିବ ବୋଲି ଏକ ବିବୃତ୍ତିରେ କହିଛି RDIF। ଏହାପରେ ଆସନ୍ତା ମାସଠାରୁ ଆବଶ୍ୟକୀୟ ମାତ୍ରାରେ ସ୍ପୁଟନିକ୍ ଟିକାର ଉତ୍ପାଦନ ଆରମ୍ଭ ହେବ ବୋଲି ଯୋଜନା ରହିଛି। ପାନାସିଆ ବାୟୋଟେକ୍ ବାର୍ଷିକ ପ୍ରାୟ 100 ମିଲିୟନ ବା 10 କୋଟି ଡୋଜ୍ ସ୍ପୁଟନିକ୍ ଭି ଉତ୍ପାଦନ କରିବ ବୋଲି ଗତ ମାସରେ ପ୍ରକାଶିତ କରିଥିଲା ରୁଷୀୟ କମ୍ପାନୀ। ଏପରିକି ଗତ ସପ୍ତାହରେ ରୁଷିଆରେ ଅବସ୍ଥାପିତ ଭାରତୀୟ ରାଷ୍ଟ୍ରଦୂତ TB ଭେଙ୍କଟେଶ ବର୍ମା କହିଥିଲେ ଭାରତରେ ସ୍ପୁଟନିକ୍ ଭି ଉତ୍ପାଦନ ଚଳିତ ବର୍ଷ ଅଗଷ୍ଟରୁ ଆରମ୍ଭ ହେବ ଏବଂ ସେପ୍ଟେମ୍ବର ଅକ୍ଟୋବର ସୁଦ୍ଧା ଭାରତରେ ପ୍ରାୟ 850 ନିୟୁତ ଡୋଜ୍ ସ୍ପୁଟନିକ୍ ଭି ଟିକା ଉତ୍ପାଦିତ ହୋଇଥିବ। ତେବେ ଭାରତ ସରକାର ଶୀଘ୍ର ଅନୁମତି ପ୍ରଦାନ କରିବାରୁ ଅଗଷ୍ଟ ପୂର୍ବରୁ ଭାରତରେ ଟିକା ଉତ୍ପାଦନ ଆରମ୍ଭ କରିଛି କମ୍ପାନୀ ଏବଂ ଧାର୍ଯ୍ୟ ସମୟ ସୁଦ୍ଧା ଲକ୍ଷ୍ୟ ପୂରଣ ହୋଇପାରିବ ବୋଲି ଆଶା ପ୍ରକଟ କରାଯାଇଛି। କୋଭିସିଲ୍ଡ, କୋଭାକ୍ସିନ୍ ଏବଂ ସ୍ପୁଟନିକ୍ ଭି ଏହି 3ଟି କୋଭିଡ୍ ଟିକାକୁ ଏଯାଏ କେବଳ ଭାରତରେ ବ୍ୟବହାର ପାଇଁ ଅନୁମତି ଦିଆଯାଇଛି। ଏକ ଡୋଜ୍ ବିଶିଷ୍ଟ ସ୍ପୁଟନିକ୍ ଲାଇଟ୍ର ଭାରତରେ ଉତ୍ପାଦନ ଓ ବ୍ୟବହାର ପାଇଁ ମଧ୍ୟ ପ୍ରସ୍ତାବ ଦେଇଛି ଗାମାଲିଆ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍। ମାତ୍ର ଭାରତରେ ଏହାର ଅନୁମୋଦନ ପ୍ରକ୍ରିୟା ଶେଷ ହୋଇନି। ସ୍ପୁଟନିକ୍ ଲାଇଟ୍କୁ ଅନୁମୋଦନ ମିଳିଲେ ଏହାର ଟିକାକରଣକୁ ଅଧିକ ଗତିଶୀଳ କରାଯିବ ବୋଲି ଆଶା କରାଯାଇଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।